ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହ୍ୟାପି ଦଶହରା। ଚାଲନ୍ତୁ, ଦଶହରା ସମ୍ପୂର୍ଣ୍ଣ ମୋ ଦିନଟି କେମିତି କଟିଲା ଦେଖିବା। ତ ପ୍ରଥମେ ଏଠି ଫାଷ୍ଟ ମୁଁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ରେଡ଼ି, ଫଟାଫଟ ମୁଁ ବାହାରିଲି ଗାଁ ମନ୍ଦିର ଯିବି। ଏଠି ଫଟାଫଟ ମୁଁ ରେଡ଼ି ହେଇସାରିଲି। ରେଡ଼ି ହେଇସାରିଲା ପରେ ଯାହା ବି ମୋର କାମ ଥିଲା, ନୂଆ ଡ୍ରେସ୍ ପିନ୍ଧି, ମେକଅପ୍ ନେଇ, ରେଡ଼ି ହେଇକି ଏଠି ଫାଇନାଲି ମୁଁ ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ଭୋଗ ଡାଲା ସଜେଇକି, ସାଇକେଲ ଧରିକି ମୁଁ ବାହାରିଲି ଗାଁ ମନ୍ଦିର। ଗାଁ ମନ୍ଦିରରେ ସେଠି ପହଞ୍ଚିକି ଭାଇନାଙ୍କୁ ଆମର ଭୋଗ ଡାଲା ଦେଇଦେଲି। ବ୍ରାହ୍ମଣଙ୍କୁ ପୂଜା କରିକି, ଗାଁ ମାଆଙ୍କ ଦର୍ଶନ କରି ଘରକୁ ଫେରିଲି। ସେଠୁ ଆସିଲା ପରେ ସାଇକେଲ ପୂଜା ପାଇଁ ସାଇକେଲ ଧରି କାମ ଛିଣ୍ଡିଲା ପରେ ପାର୍ସଲ ବାଲା ଆସି ପହଞ୍ଚିଗଲେ। ସେଠୁ ପାର୍ସଲ ରିସିଭ୍ କରି ଲାଗିଲା ଭୋକ। ସେଠୁ ଖାଇଲି ପିଠା ଆଉ ଡାଲମା। ଦେନ୍ ଆମର ଆମର ହେଇଗଲା ଦ୍ୱିପହରେ ପୂଜା ଟାଇମ୍। ଗାଁରେ ଆଜି ଠାକୁର ବସିଥିଲେ। ପୂଜା ଟାଇମ୍ ସରିଲା। ସେଠୁ ପୂଜା ସାରି ହେଲାକୁ ରାତିରେ ଡିନର୍ ଟାଇମ୍ ଅଲରେଡ଼ି ଆମର ହେଇଯାଇଥିଲା। ପୂଜା କାମ ସେଠି, ସେଠୁ ଘରକୁ ଫେରିଲି। ଘରକୁ ଫେରିଲା ପରେ ସେଠି ଡିନର୍ ପ୍ରିପେୟାର କରିକି ଡିନର୍ରେ ଆଜି ଯାହା ଥିଲା ମୁଁ ଖାଇଲି, ଅରୁଆ ଭାତ, ଡାଲମା, ଖଟା ହୁଏ। ସେଥିପାଇଁ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍‌ରେ। ଟାଟା।